ବହୁତ ଖରାପ ଲାଙ୍ଗୁଏଜ, ଯେଉଁଗୁଡ଼ାକ ବି ପାଟିରେ ଧରାଯାଏନି। ତାପରେ ମୋତେ ଖରାପ କରି କହୁଛି, ମୁଁ କରିବି, ମୁଁ ତୋତେ ଅମକ କରିବି, ମାନେ ଯାହାକି ମାନେ ଯେଉଁଟାକି ମୁଁ କହିବି ପାରିବିନି। ମୁଁ ତୋତେ ଏମିତି କରିବି, ସେମିତି କରିବି, ଆଉ କେତେ ଟଙ୍କା ନେବୁ? ତୁ ମୋତେ ଟଙ୍କା ଦେଖାଉଛୁ? କେତେ ଟଙ୍କା ନେବୁ? କେତେ ଟଙ୍କା ନେଲେ ଦେବୁ? ଆଉ ଗୋଟେ କ'ଣ ତା ଭଲ ନାଁ ଅଛି କି, ବାରିକ, ପୂର୍ଣ୍ଣଚନ୍ଦ୍ର ବାରିକ ତା ଭଲ ନାଁ। ଆଉ ସେ କାଲି ଆସିଲା, ମୋତେ ସିଗାରେଟ୍ ମାଗିଲା। ସେ ଆଗରୁ ବି ମୋ ଠାରୁ ନେଇଛି, ସିଗାରେଟ୍ ନେଇଛି। ସିଗାରେଟ୍ ନେବ, ପାଣି ବୋଟଲ ନେବ, ଆଉ ପଇସା ମାଗିଲା ବେଳକୁ ପିଇ ଦେଇକି ଆସିବ, ମୋତେ ଭାଷା ଅଭାଷା କହିବ। ଆଗରୁ ଏମିତି ଦୁଇ ଚାରି ଥର ହେଇଛି। ତଥାପି ମୁଁ ତାକୁ କିଛି, ହଁ ପିଇ ଦେଇଛି, ସେ କ'ଣ କହୁଛି କହିକିରି ତାକୁ ସେମିତି କିଛି କୁହେ ନା। କାଲି ଆସିଲା, ମୋତେ ମାଗିଲା, ମୁଁ ମନା କଲି, ସିଗାରେଟ୍ ଦେଲି ନାହିଁ। ମୁଁ କହିଲି ପଇସା ଅଛି, ବାକି ଅଛି, ମୁଁ ଦେଲି ନାହିଁ। ନଦେଲା ପରେ ସେଠୁ ଏଇଠି ଭାଷା କହିଲା। ଭାଷା କହିକି ଯାଇକି ଏଇଠି ପୁଣି ଅଟୋ ଭିତରେ ଶୋଇଲା। ତାପରେ ପୁଣି ଉଠିଲା, ସନ୍ଧ୍ୟାବେଳେ ଉଠିଲା। ଉଠିକି ଆସିକି ମୋତେ ମାଗିଲା ସିଗାରେଟ୍। ମୁଁ କହିଲି ସିଗାରେଟ୍ ନାହିଁ। ମନା କରିବାରୁ ଏଇଠି କଷ୍ଟମର ଠିଆ ହେଇଥିଲା, କଷ୍ଟମରକୁ ଭାଷା ଅଭାଷା କରି ଗାଳି ଦେଲା। ବହୁତ ଖରାପ ଲାଙ୍ଗୁଏଜ, ଯେଉଁଗୁଡ଼ାକ ବି ପାଟିରେ ଧରାଯାଏନି। ତାପରେ ମୋତେ ଖରାପ କରି କହୁଛି, ମୁଁ କରିବି, ମୁଁ ତୋତେ ଅମକ କରିବି, ମାନେ ଯାହାକି ମାନେ ଯେଉଁଟାକି ମୁଁ କହିବି ପାରିବିନି। ମୁଁ ତୋତେ ଏମିତି କରିବି, ସେମିତି କରିବି, ଆଉ କେତେ ଟଙ୍କା ନେବୁ? ତୁ ମୋତେ ଟଙ୍କା ଦେଖାଉଛୁ? କେତେ ଟଙ୍କା ନେବୁ? କେତେ ଟଙ୍କା ନେଲେ ଦେବୁ? ମୁଁ ଯେମିତି ମୁଁ ରାଗିଗଲି, ମୁଁ ସେଠୁ ତାକୁ ଗାଳି ଦେଲି। ରାଗିକି ଗାଳି ଦେଲା ପରେ ସିଏ ମୋତେ ଅଧିକା ଅଧିକା ଭାଷା କହିଲା। ଭାଷା କହିଲା ପରେ ମୁଁ ଆସିଛି, ବାହାରକୁ ଆସିଲି। ମୁଁ ଆସିକି ତାକୁ ବାଡ଼େଇ ଦେଇଛି ଗୋଟେ ପାହାର। ମୋ କଥା ବୋଲି ମୁଁ ବି ଲୁଚଉନି, ମୁଁ ପିଟି ଦେଇଛି। ଯେହେତୁ ମୋତେ ଏମିତି ଭାଷା କହୁଛି, ତାହେଲେ ସେଇଠି କିଏ ଧୈର୍ଯ୍ୟ ଧରିବ? ମୁଁ ବାଡ଼େଇ ଦେବା ଭିତରେ ସେଠୁ ସିଏ କ'ଣ କରିଛି, ମୋ ଚୁଟି ଧରିକିରି ମୋତେ ଘୋଷାଡ଼ିକି ତଳେ ପକେଇଦେଲା। ଆମର ଏଇଠି ଜଣେ ଅଟୋବାଲା ଭାଇ ଥିଲେ, କାଳିଆ ଭାଇ, ମଞ୍ଚେଶ୍ୱରର। ସିଏ ସେଠୁ ତାକୁ ଛଡ଼ା ଛଡ଼ି କରୁଛନ୍ତି, ରହ ମଙ୍ଗୁ, ଏମିତି ଭାଷା କହନା, ରହିଯା। ସିଏ ଶୁଣିଲା ନାହିଁ ତାଙ୍କ କଥା। ସେ ଭାଇ ବି ତାକୁ ଧରାଧରି କରୁଛନ୍ତି। ତଥାପି ସେ ଭାଇକି ଧକ୍କା ମାରିକି ମୋ ଚୁଟି ଧରିକି ମୋତେ ଏଇଠୁ ସେଇ ଯାଏ ଘୋଷାଡ଼ି ନେଇଛି। ଦେଖନ୍ତୁ ମୋ ହାତ ଫାତ କେମିତି ମୋ